ମୁଁ ମୁଖ୍ୟ ମନ୍ଦିର ବି ଯାଇଥିଲି ମୁଣ୍ଡିଆ ମାରିବା ପରେ ଉଭୟ କୋପନ ଧରି ବକଲ ଧରି ଉଭୟ ପୂଜ୍ୟ ସନ୍ଥଙ୍କ ଆଶୀର୍ବାଦ ପାଇବାର ସୌଭାଗ୍ୟ ମିଳିଲା। ମୋର ଉଭୟଙ୍କୁ ନିବେଦନ, ମହିମା ସ୍ୱାମୀଙ୍କର ବାର୍ତ୍ତା, ସନ୍ଥ ଭୀମ ଭୋଇଙ୍କର ପ୍ରଚାର, ୟା ଯୋଗୁଁ ଆମର ଅନେକ ଅନୁଯାୟୀ ଆଜି ଆଧ୍ୟାତ୍ମିକ ଦୁନିଆ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। ବିଶେଷ କରିକି ସମାଜର ଗରିବ ଶ୍ରେଣୀର ଲୋକ, ବଞ୍ଚିତ ବର୍ଗର ଲୋକ, ଇଏ ପରମ୍ପରା ଇଏ ବ୍ୟବସ୍ଥା ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ପୂଜ୍ୟ ସନ୍ଥମାନେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ, ତାଙ୍କର ବିଦ୍ୱତାର ଗଭୀରତା ଅନେକ। ଉଭୟଙ୍କୁ ବିନମ୍ର ନିବେଦନ କରିଛି ଯେ ଏସବୁ ଯେଉଁ କିଛି ସାମୟିକ ପରିସ୍ଥିତି ହେଇଛି, ଏଇଟା ସାମୟିକ ତତ୍କାଳୀ, ଏଗୁଡ଼ାକର ସମାଧାନ ଆପୋଷ ଆଲୋଚନା କରିକି ସେମାନେ ମୋ ପାଖରେ ଯାହା ଖବର ଆଲୋଚନା ଆରମ୍ଭ ହେଇଛି, ଆପୋଷ ଆଲୋଚନା କରିକି ଏହାର ସମାଧାନର ରାସ୍ତା ବାହାର କରିବା ଦରକାର। ମହିମା ସ୍ୱାମୀଙ୍କର ଇଏ ଅମୂଲ୍ୟ ବାର୍ତ୍ତାକୁ ଆମେ ଓଡ଼ିଆ ଲୋକମାନେ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପରେ ବୈଷୟିକ ସ୍ତରରେ ମହିମା ସ୍ୱାମୀଙ୍କର ଭୀମ ଭୋଇଙ୍କର ଉକ୍ତି ବିଶ୍ୱରେ ପ୍ରଭାବ ପକାଇଛି। ଦୁର୍ମୂଲ୍ୟ ସମ୍ପତ୍ତିକୁ ସୁରକ୍ଷିତ ରଖିବା, ନିରନ୍ତର ଆଗାମୀ ପିଢ଼ି ପାଇଁ ବଜାୟ ରଖିବାଟା ଆମ ସମସ୍ତଙ୍କର ଦାୟିତ୍ୱ।